ଏଥର ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଭସାଣିରେ ବାଜିବ କେବଳ ମାଦଳ ଆଉ ସିଂହ ବାଜା। ଆଉ ବାଜିବନି ଛାତି ଥରଉଥିବା ହାଇ ବେସ୍ ଡିଜେ। ଡିଜେ ନ ବଜେଇ ଭସାଣି କରିବେ କହିଛନ୍ତି ଭଦ୍ରକ ଚାନ୍ଦବାଲି କିସ୍ମତ ଗ୍ରାମର ଚକାଆଖି କ୍ଲବ ଓ ବିଜୟନଗର ଗ୍ରାମର ଶ୍ରୀରାମ ସେନା କ୍ଲବ ପିଲାମାନେ। ହଁ, ଚକାଖି କ୍ଲବର ମୁଁ ଏକ ସଦସ୍ୟ। ତ ଆମର ପୂଜା ମିନିମମ୍ 40 ବର୍ଷ ହେଲା ଅନୁଷ୍ଠିତ ହୋଇଯାଉଛି। ବହୁତ ଗଣେଶ ପୂଜା ହେଉଛି ଆଉ ସରସ୍ୱତୀ ପୂଜା ମଧ୍ୟ ହେଉଛି। ତ ଆମର ସବୁ ବର୍ଷ ଆପଣ ମାନେ ୟଙ୍ଗ ଆସିଲେଣି? ଆଜ୍ଞା। ମାନେ ଆପଣ ସିନିୟର ମାନେ ବୋଧେ ସେ ଦାୟିତ୍ୱ ଆପଣମାନଙ୍କୁ ହସ୍ତାନ୍ତର କଲେ? ଆଜ୍ଞା, ଆମ ସିନିୟର ମାନେ ଥିଲେ। ତ ଦୀର୍ଘ 40 ବର୍ଷ ହେଲା ଆମର ପୂଜା ଅନୁଷ୍ଠିତ ହୋଇଯାଉଛି। ତ ମୁଁ ଏବେ ଆମ କ୍ଲବର ସେକ୍ରେଟାରୀ ଅଛି। ତ ଆମର ସରକାରଙ୍କ ଗୋଟେ ରିକ୍ୱେଷ୍ଟ ଯେ ଆମର କ୍ଲବ ଘର କେମିତି ଏକ ନିର୍ମାଣ ହେବା ପାଇଁ, ସେଥିପାଇଁ ଆମ ସରକାରଙ୍କୁ ଅନୁରୋଧ କରୁଛୁ। ତା ପାଇଁ ଆମେ କିଛି ଅନୁରୋଧ କରୁଛୁ ସରକାରମାନଙ୍କୁ। ତ ହଁ, ଅନୁଦାନ କିଛି ଅନୁଦାନ ରାଶି କିଛି ଦେବା ପାଇଁ। ତ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ କିଛି ସରକାରୀ ରାଶି ପ୍ରଦାନ କଲେ ଆମେ ଉପକୃତ ହେବ ବୋଲି ଭାବୁଛୁ। ପରିଚୟ ଦେବେ? ମୁଁ ଅମୂଲ୍ୟ ସାହୁ, 1 ନମ୍ବର ୱାର୍ଡ଼ ଚାନ୍ଦବାଲି କିସ୍ମତରୁ ଚକାଆଖି କ୍ଲବ ଥ୍ରୋରୁ ମୁଁ ଆପଣମାନଙ୍କୁ ଆମ କ୍ଲବର ବିଷୟରେ ଦର୍ଶାଉଛି। ଆମ କ୍ଲବ ମିନିମମ୍ 40 ବର୍ଷ ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ପିଲାମାନେ ପ୍ରତିବର୍ଷ 40 ବର୍ଷ ହେଲା ସରସ୍ୱତୀ ପୂଜା, ଗଣେଶ ପୂଜା ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆଜି ଯେଉଁ ସରସ୍ୱତୀ ପୂଜା ଅଛି, ଏଇ ସମ୍ପର୍କରେ ଆପଣମାନେ କ'ଣ ମତ ରଖିବେ, କ'ଣ ମାନେ ମେସେଜ ଦେବେ ସମାଜ ସମାଜକୁ? ସମାଜ ଏ ଯେଉଁ ଗାଁରେ ପ୍ରତ୍ୟେକ କ୍ଲବର ମେମ୍ବର ମାନେ ଏକତ୍ରିତ ହୋଇ ଉନ୍ନତିମୂଳକ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ, ସମସ୍ତଙ୍କ ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଠି ଆମେ କ୍ଲବ ଥ୍ରୋରୁ ପୂଜା ମଣ୍ଡପରେ ଆସି ବସୁ ଏବଂ ଗ୍ରାମବାସୀଙ୍କୁ ଉତ୍ସାହିତ କରୁ। ଗ୍ରାମବାସୀଙ୍କ ସହଯୋଗରେ ଆମେ ବହୁତ ଏଠି ଗୋଟିଏ ପ୍ରତିବର୍ଷ କ୍ଲବରେ ଏକ ହଁ, ଆପଣ ପରିଚୟ ଦେବେ? ମୋ ନାଁ ମୁକେଶ ସାହୁ। ଆମ କ୍ଲବ ନା ଚକାଆଖି କ୍ଲବ ଆଉ ଏଇଟା ଆମ କିସ୍ମତ ଗ୍ରାମର। ଆମର ଡିଜେ ଆଲାଉ ନାହିଁ। ଆମର ନର୍ମାଲ ବାଜି ଗୋଟେ ପାରମ୍ପରିକ ବାଜାକୁ ନେଇକି ଯିବୁ ଆଉ ଆମେ ଚାରିଖଣ୍ଡି ଭସାଣି କରିବୁ ଆଉ ଠାକୁରଙ୍କୁ ନେଇକି ସୁରକ୍ଷିତ ଜାଗାରେ ବିସର୍ଜନଟା କରିବୁ। କ'ଣ ମେସେଜ ଦେବ ସମାଜକୁ? ସମାଜକୁ ମେସେଜ ସମାଜକୁ କ'ଣ ମେସେଜ ଦେବ? ଯୁବ ସମାଜକୁ ଏତିକି କହିବାକୁ ଚାହୁଁଛି ଯେ ମାନେ ଡିଜେ ଫିଜେ ଆଲାଉ କରନ୍ତୁ ନାହିଁ। ନିଜେ ମାନେ ଭଲରେ ଥିଲା ପାରମ୍ପରିକ ବଜାରକୁ ନେଇକି ଆପଣ ଚାଲନ୍ତୁ ଆଉ ଏଇ ଆମ ଦେଶକୁ ଆଗକୁ ନିଅନ୍ତୁ। ଆଉ ଆମ ଦେଶ ହେଉଛି ଏଇଭଳି ଆଗକୁ ଗଲେ ଆମର ଉନ୍ନତି ହେବ ଆଉ ଆମେ ବି ଦିନେ ହେଉଥିଲା ଯୁବ ସମାଜକୁ ଦେବା କିଛି। ଗୁରୁଜନ ମାନଙ୍କୁ ସମ୍ମାନ ଦେବେ ନା ନାଇଁ? ଆଜ୍ଞା, ସେଟା ତ ସିଓର, କାହିଁକିନା ଗୁରୁଜନ ଆମକୁ ହେଲା ଜନ୍ମ ଦେଇଛନ୍ତି, ଆମକୁ ଏତେ ବଡ଼ କରିଛନ୍ତି, ଆମ ପାଇଁ ଏତେ କିଛି। ଜୟ ଜଗନ୍ନାଥ। ଟିକେ ପରିଚୟ ଦେବେ? ମୋ ନାଁ ଲିପୁନାଥ, ଗାଁ ହେଉଛି ବିଜୟନଗର ଆଉ ଶ୍ରୀରାମ ସେନାର କ୍ଲବ। ଆଉ ସରସ୍ୱତୀ ପୂଜା କରୁଛୁ ଗାଁର ଏକତା ପାଇଁ। ସବୁ ପିଲା ମିଳିମିଶି ଆମେ ଗାଁର 300 ଘର, 300 ଘର ଯେତେ ପିଲା, ପ୍ରତ୍ୟେକ ପିଲା 500 ଚାନ୍ଦା, 1000 ହଉ, ଯାହା ଯେତିକି ହଉ ଆମେ ଦେଇକି ଆମେ ଏଇ ଅନୁଷ୍ଠାନ ରଖିଛୁ। ଏର ଉଦ୍ଦେଶ୍ୟ କ'ଣ ଅଛି? ଉଦ୍ଦେଶ୍ୟ ହେଉଛି ଆଜ୍ଞା ଆମର ଏକତା, ଗାଁର ଏକତା ପାଇଁ, ସବୁ ପିଲା ଭାଇ ଭାଇ ହେଇକି ସବୁବେଳେ ରହିବା ପାଇଁ। ଭଲ ପାଇବା ଏସବୁ। ବାସ୍। ଆଚ୍ଛା, ଆପଣମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ନେଇছে? କାର୍ଯ୍ୟକ୍ରମ ଆଜି ତ ପୂଜା ମାଙ୍କର ହେଲା, କାଲି ଡ୍ୟାନ୍ସ ପ୍ରୋଗ୍ରାମ ହେବ ଆଉ ଭସାଣି ଅଛି। ଭସାଣିରେ କ'ଣ ଡିଜେ ବ୍ୟବହାର କରିବେ? ନାଇଁ ନାଇଁ, ମାଦଳ, ଆମର ସବୁ ବାଜା ଉପରେ, ମାଦଳ ଆଉ ଷଣ୍ଢ ନାଚ, ଇଏ ସବୁ ବାଜା ବାଜା ଆସିବ। ସେଇ ବାଜା ଉପରେ ଆମର ଯାହା, ଡିଜେ ଆମେ କରିବୁ ନାହିଁ। ପରିଚୟ ରଖିବେ? ଆଚ୍ଛା, ଅଜିତ କୁମାର ଦାସ। କ'ଣ ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ କେତେ ବର୍ଷ ହେଲା? ଆମର ତ ହେଲାଣି ମିନିମମ୍ 45 ବର୍ଷ ହେବ। ଆଗରୁ ଫାଷ୍ଟ ଆମର କରୁଥିଲେ ଆମର ଗୁରୁଜନ, ଭାଇ ଭାଇ, ଏସବୁ ବଡ଼ ଭାଇମାନେ କରୁଥିଲେ। ଆଉ ଆମେ ଏଇଟା ମାନେ ଆମ ଏଜ୍ ବି ଇଏର ଆମର ଏଇଟା 7-8 ବର୍ଷ ହେଇଗଲାଣି। ତ ଆପଣମାନଙ୍କୁ ଏବେ ଦାୟିତ୍ୱ ମିଳିଛି ନାଇଁ? ଆଜ୍ଞା। ଆଉ ଆପଣମାନେ କ'ଣ ମେସେଜ ରଖିବେ? ମେସେଜ ରଖିବା ମାନେ ଗୋଟେ ଗାଁର ମାନେ ଗୋଟେ ସଂଗଠନ, ମାନେ ସବୁ ଭାଇଚାରା ମିଶିକି, ଏକତା ମିଶିକି ସବୁ ମାନେ ଗୋଟେ ଇଏ କଲେ ଗୋଟେ ଗାଁର ଗୋଟେ ଯେକୌଣସି ମାନେ ଗୋଟେ ଇଏର ଗୋଟେ ସବୁ କାମ କାର୍ଯ୍ୟର ସବୁ ଇଏ ପୂଜା ପର୍ବ ସବୁ ଇଏର ଗୋଟେ ମାନେ ଭଲରେ ଇଏ ହେଇପାରିବ। ଆଉ ଆପଣ ନିଶା ନିବାରଣ କାର୍ଯ୍ୟକ୍ରମ କରିବେ ନା ନିଶା ଚାଲିବ? ନାଇଁ ନାଇଁ, ନିଶା ମଦଫଦ ପିଇବେ? ନାଇଁ ନାଇଁ ନାଇଁ। ଭସାଣି ବ୍ୟବସ୍ଥା ପାଇଁ କ'ଣ ଅଛି? ଭସାଣି ବ୍ୟବସ୍ଥା ପାଇଁ ସେମିତି ଆମର ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ, ପାରମ୍ପରିକ କାର୍ଯ୍ୟକ୍ରମ ଅଛି, ମାଦଳ ବ୍ୟବସ୍ଥା ଅଛି। ବିଜୟନଗର ଆମର ଧନେଶ୍ୱର ପାଣ୍ଡବ। ଆମର ଯେଉଁ ଏଠି ଅନୁଷ୍ଠାନରେ ପୂଜା ଚାଲିଛି, ବହୁତ ଦିନର ପୂଜା ଅନୁଷ୍ଠାନ ଇଏ। ଆମେ ପୂଜା କରୁଥିଲା ବେଳେ ଏବେ ଛୋଟ ପିଲାମାନେ ପୂଜା କରୁଛନ୍ତି। ଆଉ ଏମାନଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ବି ରଖିଥିଲୁ, ସେମାନେ ବି ରଖିଛନ୍ତି। ଆଉ ଏଟା ଗୋଟେ ବିଜୟନଗର ଗୋଟେ ଶୋଭା ବଢ଼ଉଛି ଆଉ ସମ୍ମାନ ବି ଏଠି ମିଳୁଛି। ବଡ଼ ସାନ ସମ୍ମାନ ଦେଇକି ପୂଜା କରୁଛନ୍ତି। ଏଠି ଶାନ୍ତି ଶୃଙ୍ଖଳାରେ ବି ପୂଜା ହେଉଛି। ଆମେ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ, ଗାଁ ଗ୍ରାମବାସୀ ବି ସହଯୋଗ କରୁଛନ୍ତି ଏଠି। ଆଉ ଏତିକି ଆମର ଇଏ ସବୁଦିନ ପାଇଁ ପୂଜାଟା ଚାଲୁଥାଉ, ଏ ସାନ ବଡ଼ ସମସ୍ତେ ମିଶିକି ପୂଜା ଚଲାଉଥାନ୍ତୁ, ଏତିକି ହେଉଛି କଥା। ଆଉ ମୂଳ ଉଦ୍ଦେଶ୍ୟ କ'ଣ ଅଛି? ଗୋଟେ ହେଉଛି ଭାଇଚାରାର ସମ୍ପର୍କ ନେଇକି ଏଠି ପୂଜାଟା ଚାଲିଛି। ଆମ ବଡ଼ ଭାଇମାନେ ପୂଜା କରୁଥିଲେ, ତାପରେ ଆମେ ପୂଜା କଲୁ, ତାପରେ ଆମ ସାନ ଭାଇମାନେ ପୂଜା କରୁଛନ୍ତି। ସେଥିପାଇଁ ଗୋଟେ ପୂଜା ଚାଲିଛି, ଭାଇଚାରା ବଞ୍ଚେଇ ରଖିଛନ୍ତି। ଗୋଟେ ଶାନ୍ତି ଶୃଙ୍ଖଳାର ଅନୁଷ୍ଠାନ ଚାଲିଛି, ବହୁତ କିଛି ଅନୁଷ୍ଠାନ।